ନମସ୍କାର ଗୁଡ଼ ମର୍ଣ୍ଣିଂ ଆଜି ସେପ୍ଟେମ୍ବର ଚଉଦ ତାରିଖ ଶନିବାର ଆଜି ଦିନ ଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି ପୁଣି ଆସିଲା ସୁଭଦ୍ରା ଯୋଜନାକୁ ନେଇ ନୂଆ ଖବର ଅନ୍ୟପଟେ କିଛି ନୂଆ ଯୋଜନା ଏବଂ କିଛି ନୂଆ ସୂଚନା ମଧ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଛି କାମଧେନୁ ଯୋଜନା ଆସୁଛି ଓଡ଼ିଶା ସରକାରଙ୍କ ଦ୍ୱାରା ତେବେ ଆସନ୍ତୁ ଆଜି ସକାଳୁ ଆସିଥିବା ପଚିଶଟି ବଡ଼ ଖବର ଉପରେ ନଜର ପକାଇବା ପ୍ରଥମ ଖବର ଆଜି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଆଜି ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି ନେଇ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି ପ୍ରବଳ ବର୍ଷାକୁ ନେଇ ମୟୂରଭଞ୍ଜ ଜିଲ୍ଲାକୁ ଆଜି ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ ଏଥିପାଇଁ ମୟୂରଭଞ୍ଜ ଜିଲ୍ଲାରେ ଆଜି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ସମସ୍ତ ଶିକ୍ଷାନୁଷ୍ଠାନ ଅଙ୍ଗନବାଡ଼ି କେନ୍ଦ୍ର ଆଜି ବନ୍ଦ ରଖିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଜିଲ୍ଲାପାଳ ପରବର୍ତ୍ତୀ ଖବର ରାଜ୍ୟରେ ଲାଗୁ ହେବ ତିନି ନୂଆ ଯୋଜନା ଜାତୀୟ ମୌସୁମୀ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି ରାଜ୍ୟରେ ଖୁବ୍ ଶୀଘ୍ର ତିନୋଟି ନୂଆ ଯୋଜନା ଲାଗୁ କରାଯ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି କରିବାକୁ କାମଧେନୁ ଯୋଜନା ଆରମ୍ଭ କରାଯିବ ଏଥିପାଇଁ ସରକାର ଚଉଦଶହ ଚବିଶ କୋଟି ଟଙ୍କା ଖର୍ଚ୍ଚ କରିବେ ସେହିପରି ଗାଈଗୋରୁଙ୍କ ସ୍ୱାସ୍ଥ୍ୟ ଏବଂ ଚିକିତ୍ସା ଲାଗି ଗୋମାତା କାର୍ଯ୍ୟକ୍ରମ କରାଯିବ ଏହା ସହିତ ବୁର୍ଲା ଗାଈଗୋରୁମାନଙ୍କ ଲାଗି ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା ଲାଗୁ କରାଯିବ ବୋଲି ଶ୍ରୀ ମାଝୀ କହିଛନ୍ତି ସୂଚନା ଥାଉ କି ରାଜ୍ୟରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଛି ପ୍ରାଣୀ ସମ୍ପଦ ଓ ଦୁଗ୍ଧ ଉତ୍ପାଦନ ବିକାଶ ନିମନ୍ତେ ମୌସୁମୀ ବୈଠକ ପରବର୍ତ୍ତୀ ଖବର ପୁରୀ ବିଚ ରେ ବିକ୍ରି ହେବନି ମଦ ବିରୋଧ ପରେ ଅବକାରୀ ନୀତିରେ ପରିବର୍ତ୍ତନ ଆଣିଲେ ରାଜ୍ୟ ସରକାର ପୁରୀ ବେଳାଭୂମିରେ ଖୋଲିବନି ମଦ କ୍ୟାବିନ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କଲା ଅବକାରୀ କମିଶନର ପୁରୀ ପୌରାଞ୍ଚଳ ସମୁଦ୍ର ବେଳାଭୂମିରେ ମଦ ଦୋକାନ ଖୋଲିବ ନାହିଁ ସାମାଜିକ ଧାର୍ମିକ ଏହା ସହିତ ସାଂସ୍କୃତିକ ଦିଗକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର ସେହିପରି ରାଜ୍ୟର ଅନ୍ୟ ଧାର୍ମିକ ଅନୁଷ୍ଠାନ ପାଖରୁ ପାଞ୍ଚ କିଲୋମିଟର ପରିଧି ମଧ୍ୟରେ କୌଣସି ମଦ ଦୋକାନ ଖୋଲିବ ନାହିଁ ପରବର୍ତ୍ତୀ ଖବର ତିନି ତିନି ମାସ ପର୍ଯ୍ୟନ୍ତ କୁକୁଡ଼ା ଚାଷ ବନ୍ଦ ପିପିଲି ଡେଲାଙ୍ଗ ସତ୍ୟବାଦୀରେ କୁକୁଡ଼ା ଚାଷ ବନ୍ଦ ବ୍ୟାନ୍ କଲା ପ୍ରାଣୀ ସମ୍ପଦ ବିଭାଗ ବାର୍ଡ ଫ୍ଲୁକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ବିଭାଗ ତିନି ମାସ ପର୍ଯ୍ୟନ୍ତ ହୋଇପାରିବ ନାହିଁ କୁକୁଡ଼ା ଚାଷ ପିପିଲି ବ୍ଲକର ଆଠଶହ ଏକଷଠି କୁକୁଡ଼ା ଫାର୍ମରୁ ପଞ୍ଚାବନଟି ଫାର୍ମ ଏହା ସହିତ ଡେଲାଙ୍ଗ ବ୍ଲକର ତିନିଶହ ଚଉରାଳିଶଟି ଫାର୍ମରୁ ଚଉଷଠି ଫାର୍ମ ଏହା ସହିତ ସତ୍ୟବାଦୀର ବାଇଶଟି କୁକୁଡ଼ା ଫାର୍ମକୁ ବିଶୋଧନ କରି ସିଲ୍ କରିଛି ପ୍ରାଣୀ ସମ୍ପଦ ବିଭାଗ ତେବେ ଏହିସବୁ ଫାର୍ମରେ କୌଣସି କୁକୁଡ଼ା ଚିଆଁ ଛାଡ଼ିପାରିବେ ନାହିଁ କୁକୁଡ଼ା ଚାଷୀ ତେବେ କ୍ଷତିପୂରଣରୁ ବଞ୍ଚିତ ଥିବା ପିପିଲି ସତ୍ୟବାଦୀ ଡେଲାଙ୍ଗ ନିମାପଡ଼ାର ହଜାର ହଜାର କୁକୁଡ଼ା ଚାଷୀମାନେ ଜିଲ୍ଲାପାଳଙ୍କୁ ଲିଖିତ ସୂଚନା ଦେଇଛନ୍ତି ପରବର୍ତ୍ତୀ ଖବର ଷ୍ଟେଟ ଫୁଡ୍ ବିକ୍ରେତାମାନଙ୍କ ପାଇଁ ଆସିଲା ନୂଆ ଗାଇଡ୍ଲାଇନ୍ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଷ୍ଟ୍ରିଟ୍ ଫୁଡ୍ ବିକ୍ରେତାମାନଙ୍କ ପାଇଁ ନୂଆ ନିର୍ଦ୍ଦେଶାବଳୀ ଜାରି ହୋଇଛି ଲୋକମାନଙ୍କୁ ଉତ୍ତମ ସ୍ୱଚ୍ଛ ଏବଂ ପରିଷ୍କାର ଖାଦ୍ୟ ଉପଲବ୍ଧ କରାଇବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି ସହରର ସମସ୍ତ ରାସ୍ତା କଡ଼ରେ ଥିବା ଖାଦ୍ୟ ଆଉଟଲେଟ୍ ଗୁଡ଼ିକରେ ଏହି ନିର୍ଦ୍ଦେଶାବଳୀ ପାଳନ କରାଯିବ ତେବେ ଆସନ୍ତୁ ଜାଣିବା କ'ଣ ଆସିଛି ନିୟମ ସମସ୍ତ ଷ୍ଟ୍ରିଟ୍ ଫୁଡ଼୍ ବିକ୍ରେତାମାନଙ୍କ ପାଖରେ ବାଧ୍ୟତାମୂଳକ ଭାବରେ ଲାଇସେନ୍ସ ରହିବା ନିହାତି ଜରୁରୀ ତେବେ ବର୍ତ୍ତମାନଠାରୁ ଖାଦ୍ୟ ବିକ୍ରେତାମାନଙ୍କୁ ଗ୍ରାହକଙ୍କୁ ଖାଦ୍ୟ ପରିବେଷଣ କରିବା ସମୟରେ ହେଡ଼୍କଭର୍ ମାସ୍କ ଏବଂ ଗ୍ଲୋଭସ୍ ପିନ୍ଧିବାକୁ ପଡ଼ିବ ସେହିପରି ପରିଷ୍କାର ପୋଷାକ ପିନ୍ଧିବା ସହିତ ଏହା ଉପରେ ଆପ୍ରେନ୍ ପିନ୍ଧିବାକୁ ପଡ଼ିବ ସେହିପରି ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ ଗ୍ରାହକଙ୍କୁ ଖାଦ୍ୟ ପରିବେଷଣ କରିବାକୁ ମନା କରାଯାଇଛି କେବଳ ଷ୍ଟିଲ୍ ପ୍ଲେଟ୍ ଚାମଚ କପ୍ ଏବଂ ଅନ୍ୟାନ୍ୟ ବାସନ ବ୍ୟବହାର କରିବାକୁ ପଡ଼ିବ ସମସ୍ତ ଖାଦ୍ୟ ଘୋଡ଼ାଇ ରଖିବେ ଗ୍ରାହକଙ୍କୁ ଖାଦ୍ୟ ପରିବେଷଣ କରିବା ପୂର୍ବରୁ ଥାଳି ଉପରେ ଅଏଲ ପେପର ବ୍ୟବହାର କରିବେ ଉପଯୁକ୍ତ ପାନୀୟ ଜଳ ବ୍ୟବସ୍ଥା କରିବେ ଖାଦ୍ୟ ପ୍ରସ୍ତୁତି ପାଇଁ ନିରାପଦା ଜଳ ବ୍ୟବହାର କରିବେ ପ୍ଲେଟ୍ ଏବଂ ଅନ୍ୟାନ୍ୟ ବାସନକୁ ସଫା କରିବାକୁ ବ୍ୟବହୃତ ପାଣିକୁ ପରିବର୍ତ୍ତନ କରିବେ ଦୋକାନୀଙ୍କୁ ଦୁଇଟି ଡଷ୍ଟବିନ୍ ରଖିବାକୁ ପଡ଼ିବ ପରବର୍ତ୍ତୀ ଖବର ରାଜ୍ୟରେ ତିନି ଦିନ ପର୍ଯ୍ୟନ୍ତ ବର୍ଷା ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଯାହାକି ଲଘୁଚାପରେ ପରିଣତ ହୋଇପାରେ ଅଡ଼ଚାଳିଶ ଘଣ୍ଟା ମଧ୍ୟରେ ତେବେ ଆଜି ରାଜ୍ୟରେ ବର୍ଷା ସମ୍ଭାବନା ରହିଛି ଆଜି ନବରଙ୍ଗପୁର କୋରାପୁଟ ମାଲକାନଗିରି ମୟୂରଭଞ୍ଜ କେନ୍ଦୁଝର ସୁନ୍ଦରଗଡ଼ ବାଲେଶ୍ୱର ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା କଟକ ଜଗତସିଂହପୁର ରାୟଗଡ଼ା ଏବଂ ଗଜପତି ଆଦି ଆଦି ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଆଜି ତିନି ଜିଲ୍ଲାରେ ଅଧିକ ବର୍ଷା ହେବ କେନ୍ଦୁଝର ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲା ଏହି ତିନି ଜିଲ୍ଲାରେ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି ତେବେ ଆସନ୍ତା ପନ୍ଦର ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀ ମାନଙ୍କୁ ସମୁଦ୍ରକୁ ବାରଣ କରାଯାଇଛି ପରବର୍ତ୍ତୀ ଖବର ଏବେ ସୁଭଦ୍ରା ଯୋଜନାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର ରାଜ୍ୟରେ କୋଣ ଅନୁକୋଣରେ ବଢି ଚାଲିଛି ସୁଭଦ୍ରା ଯୋଜନା ପାଇଁ ଉତ୍ସାହ ତେବେ ଏବେ ସୁଦ୍ଧା ରାଜ୍ୟରେ ପଚାଶ ଲକ୍ଷ ଆବେଦନକାରୀ ପଞ୍ଜିକରଣ କରିସାରିଛନ୍ତି ସୁଭଦ୍ରା ଯୋଜନାରେ ଏ ନେଇ ଏବେ ଘରେ ଘରେ ସୁଭଦ୍ରା ବାବଦରେ କଲେଜ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପ୍ରତିଭା ପ୍ରତିଯୋଗିତା କରାଯିବ ପ୍ରତି ବ୍ଲକ ଏବଂ ଗ୍ରାମ ପଞ୍ଚାୟତରେ ଆରମ୍ଭ କରାଯିବ ସୁଭଦ୍ରା ସ୍ୱାଗତ ସପ୍ତାହ ତେବେ ଯୋଜନା ସମ୍ବନ୍ଧୀୟ ସଚେତନତା ସୃଷ୍ଟି କରିବାକୁ ସପ୍ତାହେ ପର୍ଯ୍ୟନ୍ତ ପ୍ରତି ବ୍ଲକ ଓ ପଞ୍ଚାୟତରେ ସୁଭଦ୍ରା ସ୍ୱାଗତ ସପ୍ତାହ ଅନୁଷ୍ଠିତ ହେବ ପ୍ରତି ଗ୍ରାମ ପଞ୍ଚାୟତରେ ପଥ ପ୍ରାନ୍ତ ନାଟକ ସମେତ ଚିତ୍ରାଙ୍କନ କୁଇଜ୍ ପ୍ରତିଯୋଗିତା ମାଧ୍ୟମରେ ସଚେତନ କରାଯିବ ପ୍ରତି ଅଞ୍ଚଳରେ ସଫଳ ମହିଳାଙ୍କୁ ଦ୍ରା ଅପାର ଆଖ୍ୟା ଦିଆଯିବା ସହିତ ସଫଳ ମହିଳାଙ୍କ କାହାଣୀକୁ ମୋ ସୁଭଦ୍ରା ଷ୍ଟୋରି ଭାବରେ ପ୍ରତିଷ୍ଠିତ କରାଯିବ ପରବର୍ତ୍ତୀ ଖବର ଗେରୁଆ ପ୍ୟାକେଟ୍ ହୋଇଗଲା ଓମ୍ଫେଡ୍ କ୍ଷୀର ଗେରୁଆ ରଙ୍ଗର ପ୍ୟାକେଟ୍ରେ ଆସିଲା କ୍ଷୀର ବଜାରକୁ ଆସିଲା ଓମ୍ଫେଡର ଗୋଲ୍ଡେନ ପ୍ଲସ୍ କ୍ଷୀର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ଏହି ନୂଆ କ୍ଷୀର ପ୍ୟାକେଟ୍ର ଶୁଭାରମ୍ଭ କରିଛନ୍ତି ଲୋକସଭା ଭବନରେ ପ୍ରଥମ ଥର ପାଇଁ ଆୟୋଜିତ ମତ୍ସ୍ୟ ଚାଷ ଓ ପ୍ରାଣୀ ସମ୍ପଦ ଏବଂ ଦୁଗ୍ଧ ଉତ୍ପାଦନ ମୌସୁମୀ ବୈଠକରେ କେନ୍ଦ୍ର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏହାକୁ ଶୁଭାରମ୍ଭ କରାଯାଇଛି ଏହି ଅବସରରେ ଅଭିଭାଷଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ବିଷୟରେ ମଧ୍ୟ କହିଛନ୍ତି ରାଜ୍ୟରେ ଏଣିକି ନୂଆ କ୍ଷୀର ପ୍ୟାକେଟରେ ଆସିବ ଓମ୍ଫେଡ କ୍ଷୀର ପରବର୍ତ୍ତୀ ଖବର ଶ୍ରୀମନ୍ଦିରରେ ଲୁହା କଢେଇରେ ରୋଷେଇ ପ୍ରସଙ୍ଗ ଶ୍ରୀମନ୍ଦିର ରୋଷ ଘରେ ମାଟି କୋଡୁଆରେ ରନ୍ଧନ ପରମ୍ପରା ରହିଥିବା ବେଳେ କିଛି ସୁପକାର ଲୁହା କଢ଼େଇ ବ୍ୟବହାର କରୁଥିବା ଅଭିଯୋଗ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରସ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢୀ ନିର୍ଦ୍ଦେଶ ଦେଇଛନ୍ତି ସୁଆର ମହାସୁଆର ନିଯୋଗ ଏହା ସହିତ ରୋଷ ପାଇକ ନିଯୋଗର ସମ୍ପାଦକ ଏହା ସହିତ ରୋଷ ଅମିନ ରୋଷ ଘର ପରିଦର୍ଶନ କରିବା ସହିତ ଏହାକୁ ବାରଣ କରିବା ସହିତ କଢେଇ ଜବତ କରିଛନ୍ତି ତେବେ ଏହାର ଭିତରେ ସାତ ଦିନ ଭିତରେ ଏହାର ରିପୋର୍ଟ ଦେବାକୁ ଶ୍ରୀମନ୍ଦିର ପ୍ରଶାସନ କହିଛି ପରବର୍ତ୍ତୀ ଖବର ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କଲେ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ କୁ ଦୃଷ୍ଟିରେ ରଖି ଆଜିଠାରୁ ଷୋହଳ ତାରିଖ ପର୍ଯ୍ୟନ୍ତ ସମସ୍ତ ଛୁଟି ବାତିଲ କରାଯାଇଛି ତେବେ ଏହି ସମୟରେ ସମସ୍ତ କର୍ମଚାରୀଙ୍କୁ ହେଡ଼କ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସତର ତାରିଖରେ ଭୁବନେଶ୍ୱର ଆସିବାର କାର୍ଯ୍ୟକ୍ରମ ରହିଛି ଏହା ସହିତ ସତର ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ଅନ୍ୟପଟେ ଅନେକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏହା ପୂର୍ବରୁ ଶୁକ୍ରବାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ମଧ୍ୟ ବସିଥିଲା ପରବର୍ତ୍ତୀ ଖବର ଅକ୍ଟୋବର ପାଞ୍ଚ ତାରିଖ ସୁଦ୍ଧା ସରିବ ରାସ୍ତା କାମ ଅକ୍ଟୋବର ପାଞ୍ଚ ତାରିଖ ସୁଦ୍ଧା ଦୈତ୍ୟ ନଗରୀ ସମେତ ରାଜ୍ୟର ସବୁ ସହରରେ ରାସ୍ତା ମରାମତି କାର୍ଯ୍ୟ ଶେଷ ହେବ ପାର୍ବଣକୁ ଦୃଷ୍ଟିରେ ରଖି ରାଜ୍ୟରେ ପ୍ରଥମ ଥର ଲାଗି ଗତକାଲି ଦୈତ୍ୟ ନଗର ପାଇଁ ବସିଥିଲା ସ୍ୱତନ୍ତ୍ର ବୈଠକ ଏହି ବୈଠକରେ ସୂଚନା ଦେଇଛନ୍ତି ବୃତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସେ କହିଛନ୍ତି ଜଳବନ୍ଦୀ ସମସ୍ୟା ଦୂର କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ମନ୍ତ୍ରୀ କହିଛନ୍ତି ପୂର୍ବରୁ କେବେ କଟକ ଓ ଭୁବନେଶ୍ୱର ରାସ୍ତା ମରାମତିକୁ ନେଇ ବୈଠକ ବସି ନଥିଲା ଆମ ସରକାର ପ୍ରଥମ ଥର ପାଇଁ ଏହି ବୈଠକ କରିଛନ୍ତି ସମସ୍ତ ରାସ୍ତା ମରାମତି କାମ ଅକ୍ଟୋବର ପାଞ୍ଚ ତାରିଖ ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି ପରବର୍ତ୍ତୀ ଖବର କମିଲା ବାର୍ଡ଼ ଫ୍ଲୁ ଖାଇପାରିବେ ଚିକେନ୍ ଓ ଅଣ୍ଡା ରାଜ୍ୟରେ ବାର୍ଡ଼ ଫ୍ଲୁ ସ୍ଥିତିରେ ସୁଧାର ଆସିଛି ଯେଉଁ ଅଞ୍ଚଳରେ ବାର୍ଡ଼ ଫ୍ଲୁ ସଂକ୍ରମଣ ହୋଇଥିଲା ସେଠାରେ କିଲିଙ୍ଗ ସାରି ସମସ୍ତ କୁକୁଡ଼ାକୁ ମରାଯାଇଛି ସଂକ୍ରମିତ କୁକୁଡ଼ା ଆଉ ନାହାନ୍ତି ତେଣୁ ଏବେ ଲୋକମାନେ ଚିକେନ୍ ଏବଂ ଅଣ୍ଡା ଖାଇପାରିବେ ତେବେ ଚିକେନ୍ କିଣିବା ପୂର୍ବରୁ ସମ୍ପୃକ୍ତ ଚିକେନ୍ ସଂକ୍ରମିତ ଅଞ୍ଚଳରୁ ଆସିଛି କି ନାହିଁ ଏହା ଜାଣିବା ଦରକାର ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ସେହିପରି ଚିକେନ୍ କିଣିବା ସମୟରେ କିଛି ଦିଗକୁ ଧ୍ୟାନ ଦେବା ଦରକାର ଯେଉଁ କୁକୁଡ଼ାମାନେ ଘୁମଉଥିବେ ଅସୁସ୍ଥ ଲାଗୁଥିବେ ସେହି ଦୋକାନରୁ ଚିକେନ୍ ନ କିଣିବା ଉଚିତ ଏହାକୁ ବାଦ୍ ଦେଲେ ଚିକେନ୍କୁ ଭଲ ଭାବରେ ଡିପ୍ ଫ୍ରାଏ କରି ଖାଇବାକୁ ଉଚିତ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରବର୍ତ୍ତୀ ଖବର ଶ୍ରୀମନ୍ଦିରରେ ଗୁପ୍ତ ସୁଡ଼ଙ୍ଗ ଖୋଜିବ ଏଏସ୍ଆଇ ଏଏସ୍ଆଇ ପକ୍ଷରୁ ଆସନ୍ତା ଅଠର ସେପ୍ଟେମ୍ବର ଦିନ ଶ୍ରୀମନ୍ଦିର ରତ୍ନଭଣ୍ଡାରର ପ୍ରାରମ୍ଭିକ ନିରୀକ୍ଷଣ ଅନୁଷ୍ଠିତ ହେବ ରାଜ୍ୟ ସରକାରଙ୍କର ଅନୁମୋଦନ ପରେ ଏହି ପ୍ରାରମ୍ଭିକ ନିରୀକ୍ଷଣ ଏବଂ ବୈଷୟିକ ଯାଞ୍ଚ ଅନୁଷ୍ଠିତ ହେବ ଏଏସ୍ଆଇର ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏହି ନିରୀକ୍ଷଣ କରାଯିବ ତେବେ ଅଠର ତାରିଖ ବୁଧବାର ଦିନ ଏଥିପାଇଁ ବିଶେଷ ନୀତି ନିର୍ଘଣ୍ଟ ଅନୁସାରେ ଦିନ ଗୋଟାଏରୁ ନିରୀକ୍ଷଣ କାର୍ଯ୍ୟ ଆରମ୍ଭ ହେବା ଏବଂ ସମାପ୍ତ ହେବା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ପରବର୍ତ୍ତୀ ଖବର ଶୈକ୍ଷିକ ସହାୟକ କାର୍ଯ୍ୟକ୍ରମ ଶୁଭାରମ୍ଭ କଲେ ଗଣଶିକ୍ଷା ମନ୍ତ୍ରୀ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଭାସୀ ମାଧ୍ୟମରେ ବିନା ଦେୟରେ ଶୈକ୍ଷିକ ସହାୟକ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ଏ ସମ୍ପର୍କରେ ମନ୍ତ୍ରୀ କହିଛନ୍ତି ଯେ ଏହି କାର୍ଯ୍ୟକ୍ରମ ଉପାନ୍ତ ଅଞ୍ଚଳର ଛାତ୍ର ଛାତ୍ରଛାତ୍ରୀଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷା ଏବଂ ବିଭିନ୍ନ ପ୍ରବେଶିକା ପରୀକ୍ଷାମୂଳକ କାର୍ଯ୍ୟରେ କୃତକାର୍ଯ୍ୟ କରିବା ଦିଗରେ ସହାୟକ ହେବ ସୂଚନା ଅନୁସାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚଳିତ ଶିକ୍ଷାବର୍ଷରେ ନାମ ଲେଖାଇଥିବା ବୟାଅଶୀ ହଜାରରୁ ଅଧିକ ଛାତ୍ରଛାତ୍ରୀମାନଙ୍କୁ ଶୈକ୍ଷିକ କାର୍ଯ୍ୟକ୍ରମ ମାଧ୍ୟମରେ ଅନଲାଇନ୍ ମାଧ୍ୟମରେ ଯୋଡ଼ିଛନ୍ତି ରାଜ୍ୟ ସରକାର ଦ୍ଵାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ସୋମବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଏହି ଅନଲାଇନ୍ କ୍ଲାସରେ ଯୋଡ଼ି ହୋଇପାରିବେ ଛାତ୍ରଛାତ୍ରୀ ପରବର୍ତ୍ତୀ ଖବର ଏଣିକି ହାତରେ ରହିବ ମୌସୁମୀ ସୁଇଜ୍ ଟିପିଲେ ବର୍ଷା ହେବ ବର୍ଷା ପାଇଁ ସବୁ ସମୟରେ ଆମ ଦେଶରେ ବିଭିନ୍ନ ସମସ୍ୟା କେତେବେଳେ ଅତି ପ୍ରବଳ ବର୍ଷା ହୋଇ ଧନଜୀବନ ନଷ୍ଟ ହେଉଛି ତେବେ ଏନେଇ ଏକ ବୈଜ୍ଞାନିକ କୌଶଳ ମଧ୍ୟ ଆସିଛି ଏହାକୁ ଏଡ଼ାଇବା ପାଇଁ ଏମ୍ ଆଇ ସଚିବ ଏମ୍ ରବିଚନ୍ଦନ କହିଛନ୍ତି କି ଆସନ୍ତା ପାଞ୍ଚ ବର୍ଷ ମଧ୍ୟରେ ଆମେ ବନ୍ୟା ସମୟରେ ଅଞ୍ଚଳରେ ବର୍ଷାକୁ ରୋକିବାରେ ସକ୍ଷମ ହୋଇପାରିବା ଏହା ଉପରେ ବୈଜ୍ଞାନିକମାନେ ନିଜ ଗବେଷଣା ଜାରି ରଖିଛନ୍ତି ଏହି କ୍ଷେତ୍ରରେ କେତେକ ଅଞ୍ଚଳରେ ଏହାକୁ ସଫଳତା ମଧ୍ୟ ପାଇସାରିଛନ୍ତି ବୈଜ୍ଞାନିକ ଆଗାମୀ ଅଠର ମାସ ମଧ୍ୟରେ କ୍ଲାଉଡ଼ ଚାମ୍ବର କରାଯାଇ ପାଞ୍ଚ ବର୍ଷରେ କୃତ୍ରିମ ମୌସୁମୀ କରାଯାଇ ଏଥିରେ ସଂଶୋଧନ କରାଯ ପରବର୍ତ୍ତୀ ଖବର ଖୋଲିଲା ହୀରାକୁଦ୍ର ଷୋହଳଟି ଗେଟ୍ ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଏବେ ଷୋହଳଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି ତେବେ ଉପରମୁଣ୍ଡରେ ଦୁଇ ଦିନ ହେଲାଣି ପ୍ରବଳ ବର୍ଷା ହେଉଛି ଏଥିପାଇଁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ିବାରେ ଲାଗିଛି ଉପରମୁଣ୍ଡରେ ବର୍ଷା ଜାରି ରହିଥିବାରୁ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଛଅଶହ ଅଠେଇଶ ଦଶମିକ ଅଣତିରିଶ ଫୁଟ୍ରେ ପହଞ୍ଚିଥିବା କୁହାଯାଇଛି ପରବର୍ତ୍ତୀ ଖବର ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି କୋଡ଼ିଏ କେଜି ସୁନା ଜବତ ନିକଟ ଅତୀତରେ ଭୁବନେଶ୍ୱର ବିମାନ ବନ୍ଦରରୁ ବିପୁଳ ପରିମାଣର ସୁନା ରୂପା ଜବତ ରହସ୍ୟ ଉପରୁ ପରଦା ହଟି ନଥିବା ବେଳେ ପୁଣି ବିମାନ ବନ୍ଦରର ସୁନା ଅଳଙ୍କାର ହୋଇଛି ଗୁରୁବାର ଦିନ ପୁଣି କୋଡ଼ିଏ କିଲୋ ସୁନା ଅଳଙ୍କାର ଜବତ କରିଛି ସିଟି ଜିଏସ୍ଟି ସ୍କ୍ୱାର୍ଡ ତେବେ ସୁନା ଅଳଙ୍କାର ଜବତ ଭିତରେ ଚାରିକିଲେ ସୁନା ଅଳଙ୍କାରର ତଥ୍ୟ ପାଉନି ସିଟି ଜିଏସ୍ଟି ବିଭାଗ ପରବର୍ତ୍ତୀ ଖବର ବନ୍ୟା ଅଞ୍ଚଳରେ ବିଜେଡ଼ି ଟିମ୍ ମାଲକାନଗିରିର ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି ରାଜ୍ୟ ବିଜେଡ଼ିର ଏକ ସ୍ୱତନ୍ତ୍ର ଟିମ୍ ଏଥିରେ ଅଛନ୍ତି ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ମାଲକାନଗିରିର ପୂର୍ବତନ ବିଧାୟକ ମାନସ ମାଡ଼କାମି ଏହା ସହିତ ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ତେବେ ଏହି ସଦସ୍ୟମାନେ ଗାଁ ଗାଁ ବୁଲି ବନ୍ୟା ଲୋକମାନଙ୍କର କ୍ଷୟକ୍ଷତି ଆକଳନ କରିଛନ୍ତି ବନ୍ୟା ଯୋଗୁଁ ମାଲକାନଗିରି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି ରାସ୍ତାଘାଟ ନଷ୍ଟ ହେବା ସହିତ ଚାଷ ଜମି ମଧ୍ୟ ଉଜୁଡ଼ି ଯାଇଛି ପରବର୍ତ୍ତୀ ଖବର ସ୍ମିତାରାଣୀ ମୃତ୍ୟୁ ରହସ୍ୟ ପୁଣି ଥରେ ତଦନ୍ତ କରାଯିବ ଦୁଇହଜାର ଉଣେଇଶର ରହସ୍ୟଜନକ ଭାବରେ ସ୍ମିତାରାଣୀଙ୍କର ମୃତ୍ୟୁ ହୋଇଥିଲା ସରପଞ୍ଚଙ୍କ ସ୍ୱାମୀ ଭୂପେଶ ଭଦ୍ରଙ୍କ ଗେଷ୍ଟ ହାଉସରେ ହତ୍ୟା ଅଭିଯୋଗ ହୋଇଥିଲା ସ୍ମିତାରାଣୀ ବିଶ୍ୱାଳଙ୍କ ହତ୍ୟାକୁ ଆତ୍ମହତ୍ୟା ରୂପ ଦିଆଯାଇଥିଲା ଘଟଣା ଦିନ ସ୍ମିତାରାଣୀ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପ ତନଖୀ ପାଇଁ ଯାଇଥିଲେ ମାମଲାରେ ଅଭିଯୁକ୍ତ ଭୂପେଶ ସାତ ମାସ ଜେଲ ରେ ମଧ୍ୟ ସଜା କାଟିଛି ବର୍ତ୍ତମାନ ଏହି ମାମଲାର ପୁଣି ଥରେ ତଦନ୍ତ କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ପରବର୍ତ୍ତୀ ଖବର ଜୋର ଧରିଲା ଚାଉଳ ତନାଘନା ଚାଉଳ ଦୁର୍ନୀତିକୁ ନେଇ ଜୋର ଧରିଲା ତନାଘନା ଚାଉଳ ଦୁର୍ନୀତିକୁ ନେଇ ଆକ୍ସନ୍ ମୋଡ଼ରେ ଯୋଗାଣ ବିଭାଗ ଥିଲାବେଳେ ଏବେ ମଧ୍ୟାହ୍ନ ଭୋଜନ ବି ଚାଉଳ ଦୁର୍ନୀତି କଥା ପଦାକୁ ଆସିଛି ଯାହାକୁ ଧରିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏ ନେଇ ସେ ଗଣଶିକ୍ଷା ବିଭାଗକୁ ଅବଗତ କରିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଥିଲେ ଏବେ ଗଣଶିକ୍ଷା ବିଭାଗ ମଧ୍ୟ ଚାଉଳ ଦୁର୍ନୀତିର ପରଦା ଉଠାଇବା ସହିତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛି ପରବର୍ତ୍ତୀ ଖବର ଆଣ୍ଡାମାନ ନିକୋବରର ରାଜଧାନୀର ନାଁ ପରିବର୍ତ୍ତନ କଲେ କେନ୍ଦ୍ର ସରକାର କେନ୍ଦ୍ର ସରକାର ପୋର୍ଟ ବ୍ଲେୟର ନାଁ ପରିବର୍ତ୍ତନ କରିଛନ୍ତି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରାଜଧାନୀ ପୋର୍ଟ ବ୍ଲେୟରର ନୂଆ ନାମ ଏବେ ଶ୍ରୀ ବିଜୟପୁରମ୍ ରଖାଯାଇଛି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିଜେ ଏକ୍ସରେ ଏ ନେଇ ସୂଚନା ଦେଇଛନ୍ତି ଅମିତ ଶାହା ଲେଖିଛନ୍ତି ଦେଶକୁ ପରାଧୀନତାର ସବୁ ଚିହ୍ନ ଚିହ୍ନମୁକ୍ତ କରିବାକୁ ରାଜଧାନୀ ପୋର୍ଟ ପ୍ଲେୟାର ନାମ ପରିବର୍ତ୍ତନ କରାଯାଇଛି ପରବର୍ତ୍ତୀ ଖବର ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା ଜାମିନ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ସୁପ୍ରିମକୋର୍ଟଙ୍କ ରାୟ ଅବକାରୀ ନୀତିରେ ସିବିଆଇ ମାମଲାରେ ଅରବିନ୍ଦ କେଜରିୱାଲଙ୍କୁ ଏବେ ଜାମିନ ମିଳିଛି ସୁପ୍ରିମକୋର୍ଟ ଶୁକ୍ରବାର ଦିନ କେଜରିଓ୍ୱାଲଙ୍କୁ ଶର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଆଜି ମିଳିଛି ବେଲ୍ ସେ ଶହେ ଛପନ ଦିନ ପରେ ଜେଲ୍ରୁ ବାହାରିବେ ମଦ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲ ପ୍ରଥମେ ଇଡି ଦ୍ୱାରା ଗିରଫ ହୋଇଥିଲେ ପରବର୍ତ୍ତୀ ଖବର ଦେଶରେ ହ୍ରାସ ପାଇପାରେ ପେଟ୍ରୋଲ ଏବଂ ଡିଜେଲ ଦର ଅଶୋଧିତ ତୈଳ ବଜାରରେ ଏବେ ଦର କମିବାରେ ଲାଗିଛି ଅନ୍ତର୍ଜାତୀୟ ବଜାରରେ ତୈଳ ଦର ଦୀର୍ଘ ସମୟ ହେବ କମ୍ ରହିଛି ଏହା ସହିତ ମାର୍କେଟ ମଧ୍ୟ କମୁଛି କିନ୍ତୁ ଦେଶରେ ତୈଳ ମୂଲ୍ୟ ବର୍ତ୍ତମାନ ସୁଦ୍ଧା କମି ନାହିଁ ଦୁଇହଜାର ଚବିଶ ମାର୍ଚ୍ଚ ପନ୍ଦର ତାରିଖରେ ଲୋକସଭା ନିର୍ବାଚନ ପୂର୍ବରୁ ଶେଷ ଥର ପାଇଁ ଦେଶରେ ପେଟ୍ରୋଲ ଓ ଡିଜେଲ ଉପରେ ଦୁଇ ଟଙ୍କା ହ୍ରାସ ପାଇଥିଲା ଏହାରି ମଧ୍ୟରେ ହରିୟାଣା ଏବଂ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ଆଗକୁ ଅଛି ତେଣୁ ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ହେବ ବୋଲି ଆଶା କରାଯାଉଛି